ରାସନଧାରୀଙ୍କ ପାଇଁ ଆସିଯାଇଛି ବଡ଼ ଅପଡ଼େଟ୍। ବଦଳିବ ରାସନ କାର୍ଡ଼ ଏବଂ କଟିବ ରାସନ କାର୍ଡ଼ରୁ ନାଁ। କ'ଣ ରହିଛି ଆଜିର ଅପଡ଼େଟ୍, ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ପରିବାରରେ ଯଦି ପାଞ୍ଚ ଜଣ ସଦସ୍ୟ ଅଛନ୍ତି, ତାହେଲେ ପାଉଛନ୍ତି, ଛଅ ଜଣଙ୍କ ରାସନ କାର୍ଡ଼ରେ ନାଁ ଅଛି, ତାହେଲେ କଟିବ ନାଁ। ଦେଖନ୍ତୁ, ବାପା ମରିଯାଇଛି, ହେଲେ ବାପାର ନାଁ ଅଛି ଆଜି ଯାଏ, ଆପଣମାନେ ଚାଉଳ ପାଉଛନ୍ତି, ତାହେଲେ ମଧ୍ୟ କଟିଯିବ ରାସନ କାର୍ଡ଼ରୁ ନାଁ। ଦେଖନ୍ତୁ, ଜଣେ ଭାଇ ମୋତେ କମେଣ୍ଟ କରିଥିଲା, ମାନେ ରେସନ କାର୍ଡ଼ ବିଷୟରେ ଭାଇ ମାନେ ଆଣନ୍ତୁ ଭିଡ଼ିଓ। ଦେଖନ୍ତୁ, ମାନେ ସମସ୍ତଙ୍କର କଟିବ କି ରେସନ କାର୍ଡ଼ରୁ ନାଁ? ଦେଖନ୍ତୁ, ସେମିତି କିଛି ହେବ ନାହିଁ। କାହିଁକି ନା ରେସନ କାର୍ଡ଼ରେ ଯାହା ନାଁ ଅଛି, ମାନେ ଫ୍ୟାମିଲିରେ ମାନେ ଉପସ୍ଥିତ, ସେମାନଙ୍କର ହିଁ ରହିବ। କାହିଁକିନା କେୱାଇସି ଦ୍ୱାରା ସବୁ ମାନେ ଗଣତି ହେଇଯାଉଛି। ମାନେ କିଛି ସମୟ, ମାନେ କିଛି ଦିନ ଭିତରେ କେୱାଇସି ମାନେ ସରିଯିବ। ଖାଲି ଗାଁ ଗାଁରେ କେୱାଇସି ହେଇପାରିନି ଏପର୍ଯ୍ୟନ୍ତ ନେଟୱାର୍କ ନଥିବାରୁ। ଆପଣମାନେ ଜାଣିଥିବେ, ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଏପର୍ଯ୍ୟନ୍ତ କେୱାଇସି କାମ ସରିପାରୁନି। ବହୁତ କମ୍ ସମୟ ଭିତରେ ସରିଯିବ। ଠିକ୍ ଭାବରେ ଠିକ୍ ଯୋଗ୍ୟ ଲୋକ ହିଁ ପାଇପାରିବେ ଏଇ ରେସନ କାର୍ଡ଼ ଆଉ ଠିକ୍ ଭାବରେ ସବୁ ସୁବିଧା ପାଇପାରିବେ। ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।